ପରିନିର୍ବାଚନ ମଣ୍ଡଳୀ ପରିନିର୍ବାଚନ ମଣ୍ଡଳୀ ମୁସଲମାନ ଭାଇ ଭଉଣୀ ମୁସଲମାନ ଭାଇ ଭଉଣୀ ସେମାନେ ମଧ୍ୟ ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି ସେମାନେ ମୋ ସାଙ୍ଗରେ ସାମିଲ ହେଲେ ନାହିଁ କି 2019ରେ ମୋତେ ଭୋଟ କଲେ ନାହିଁ। ଧର୍ମ ନାଁରେ ବିଜେଡିର ରାଜନୀତି, କେମିତି ଧର୍ମକୁ ନେଇ ରାଜନୀତି କରୁଛି ବିଜୁ ଜନତା ଦଳ, ନଜର ପକାନ୍ତୁ। ପରିନିର୍ବାଚନ ମଣ୍ଡଳୀ ପରିନିର୍ବାଚନ ମଣ୍ଡଳୀ ମୁସଲମାନ ଭାଇ ଭଉଣୀ ମୁସଲମାନ ଭାଇ ଭଉଣୀ ଇଏ ହେଉଛନ୍ତି ବରି ବିଜେଡିର ନେତା ବିଶ୍ୱ ମଲ୍ଲିକ। ଆଉ ସେ କହୁଛନ୍ତି ମୁସଲମାନ ଭୋଟର ମାନଙ୍କ ପାଇଁ କେବଳ ସେ ବିଜେପି ଛାଡ଼ିଲେ। ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି ସେମାନେ ମୋ ସାଙ୍ଗରେ ସାମିଲ ହେଲେ ନାହିଁ କି 2019ରେ ମୋତେ ଭୋଟ କଲେ ନାହିଁ। ଏହିସବୁ କାରଣରୁ ମୁଁ ଭାରତୀୟ ଜନତା ପାର୍ଟି ତ୍ୟାଗ କଲି। ଅର୍ଥାତ୍ ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ମୁସଲମାନ ଭୋଟ ପାଇଁ ସେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ପୂର୍ବତନ ସାଂସଦ ଦିଲୀପ ତିର୍କୀ କେମିତି ଭୋଟର ମାନଙ୍କୁ ଧର୍ମ ନାଁରେ ଶପଥ କରାଉଛନ୍ତି, ନଜର ପକାନ୍ତୁ। ନବୀନ ପଟ୍ଟନାୟକ ପ୍ରତିନିଧି ଭାବେ ନବୀନ ପଟ୍ଟନାୟକ ଦିଲୀପ ତିର୍କୀ କେବଳ ଶପଥ କରାଉ ନାହାନ୍ତି, ବରଂ ଭୋଟର ମାନଙ୍କ ଉପରେ ଚାପ ପକାଉଛନ୍ତି। ଆଉ ଉପସ୍ଥିତ ଥିବା ଭୋଟର ମାନଙ୍କୁ କଣ କହୁଛନ୍ତି ଶୁଣନ୍ତୁ। ଯାହା ଅଭିଯୋଗ ହେଉଥିଲା ତାହା ପ୍ରମାଣିତ ହେଲା। ସୁନ୍ଦରଗଡ଼ରେ ଥିବା ଖ୍ରୀଷ୍ଟିଆନ ଭୋଟରଙ୍କୁ ଅର୍ଥର ଲୋଭ ଦେଖାଇ ଭୋଟ ଆଣିବା ପାଇଁ ଟ୍ରାକ୍ ପ୍ରସ୍ତୁତ କରିଥିଲେ କନ୍ଧମାଳ ଦଙ୍ଗାକୁ ନେଇ ବିବାଦୀୟ ହୋଇପଡ଼ିଥିବା ସାଂସଦ ସସ୍ମିତ ପାତ୍ର। ଆଉ ତାଙ୍କର ଗେମ୍ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ଦଳବଳ ନେଇ ଲାଗି ପଡ଼ିଛନ୍ତି ଦିଲୀପ ତିର୍କୀ। ଆଉ ଯାହାର ଭିଡ଼ିଓ ଭାଇରାଲ ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ବିଜୁ ଜନତା ଦଳ ଔଷଧ ବଦଳରେ ତାଟିଆ କାମୁଡ଼ିବା ଭଳି ଏକ ଘୃଣ୍ୟ ରାଜନୀତି ଆମର ସୁନ୍ଦରଗଡ଼ ଏରିଆରେ କରୁଛି, ତାକୁ ଆମେ ସୁନ୍ଦରଗଡ଼ବାସୀ ଦୃଢ଼ ନିନ୍ଦା କରୁଛୁ। ବିଜେଡ଼ିର ବିବାଦୀୟ ସାଂସଦ ସସ୍ମିତ ପାତ୍ର କନ୍ଧମାଳ ଦଙ୍ଗାରେ ତାଙ୍କୁ କାଠଗଡ଼ାକୁ ଟାଣିଛି କଂଗ୍ରେସ। ଆଉ କନ୍ଧମାଳରେ ହୋଇଥିବା ହିଂସା ପାଇଁ ନିଜେ ସସ୍ମିତ ପାତ୍ର ଓ ତାଙ୍କ ସ୍ୱର୍ଗବାସୀ ପିତା ସ୍ୱରୂପାନନ୍ଦ ପାତ୍ର ଦାୟୀ ବୋଲି ଅଭିଯୋଗ କରିଛି କଂଗ୍ରେସ। ତାଙ୍କର ନିର୍ଦ୍ଦିଷ୍ଟ ରାଗ ରହିଛି ସସ୍ମିତ ପାତ୍ରଙ୍କର। ଜୟଦେବ ଜେନା ପିସି ସଭାପତି ଥିଲେ, କନ୍ଧମାଳ ଅଶାନ୍ତ ହୋଇଥିଲା, କିଶୋର ପଟେଲ, ଜଗନ୍ନାଥ ପଟ୍ଟନାୟକ, ନଳିନୀ ମହାନ୍ତିଙ୍କଠୁ ଆରମ୍ଭ କରି ଗୋଟେ ବଡ଼ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା କନ୍ଧମାଳ। ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆସିଲା ଯେ ଆମ ଦଳରେ ଯିଏ ରହିଛନ୍ତି ବର୍ତ୍ତମାନ ଯୁବ କଂଗ୍ରେସରେ ଯେଉଁ ନେତା ସସ୍ମିତ ପାତ୍ର, ତାଙ୍କ ପରିବାରର ହାତ ଅଛି। ଏବେ ସୁନ୍ଦରଗଡ଼ ଖ୍ରୀଷ୍ଟିଆନ ଭୋଟରଙ୍କୁ ନେଇ ବିଜେଡି କରୁଥିବା ଶପଥ ପାଠ ଘଟଣାରେ ବିଜେଡିକୁ ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ। ସମଗ୍ର ରାଜ୍ୟରେ ତାଙ୍କ ଦଳରେ ତାଙ୍କ ଭିତରେ ଯେଉଁ ଦବା ନବା ଆଉ ବାଣ୍ଟ କୁଣ୍ଟାରେ ଇଏ ପୁରା ଭିଡ଼ାଭିଡ଼ି ପିଟାପିଟି ହେଉଛନ୍ତି ଆଉ ଏ କଥା ଲୋକେ ଜାଣିଲେଣି। ଖ୍ରୀଷ୍ଟିଆନ ମାନଙ୍କୁ ଯାଇକି ସେଠି ପ୍ରଲୋଭିତ କରିବାକୁ ଚେଷ୍ଟା କଲେ ଯେ କି ଆପଣମାନେ ଭୋଟରେ ସାମିଲ ହୁଅନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାର ପ୍ରତିଶ୍ରୁତି ଦେଉଛୁ, ଆପଣଙ୍କୁ ଏଇ ପ୍ରଲୋଭନ ଦେଉଛୁ, ଏହା କରିବୁ ସେୟା କରିବୁ, ଏଇସବୁ କଥା କହୁଛନ୍ତି, ଯାହାକି ନିର୍ବାଚନର ବିରୁଦ୍ଧାଚରଣ କରୁଛି, ଗଣତନ୍ତ୍ରର ପରମ୍ପରା କ୍ଷୁର୍ଣ୍ଣ କରୁଛି। ସସ୍ମିତ ପାତ୍ରଙ୍କ ଉପରେ ନିର୍ବାଚନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ରାଜ୍ୟ ସରକାରଙ୍କର ଯଦି ଟିକେ ମାତ୍ର ଦାୟିତ୍ୱ ଥାଏ ତାହେଲେ ସସ୍ମିତ ପାତ୍ରକୁ ତୁରନ୍ତ ତାଙ୍କ ପଦରୁ ଅବ୍ୟାହତି ଦିଅନ୍ତୁ, ଏ କାର୍ଯ୍ୟକ୍ରମରେ ସେ ଦୂରେଇ ରୁହନ୍ତୁ। ଆପଣ ଭଲ କରି ଜାଣିଛନ୍ତି ବିଜେଡି ଇଜ୍ ଏ ସେକୁଲାର ପାର୍ଟି, କୌଣସି ଆବଶ୍ୟକ ନାହିଁ, ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ପାଇଛନ୍ତି। କନ୍ଧମାଳ ଦଙ୍ଗାରେ ବିବାଦରେ ସସ୍ମିତ ପାତ୍ର, କନ୍ଧମାଳ ଥିଲା ଶାନ୍ତିପ୍ରିୟ, ଆଦିବାସୀ କନ୍ଧ ଓ ଦଳିତଙ୍କ ମଧ୍ୟରେ ଥିଲା ଭାଇଚାରାର ସମ୍ପର୍କ। ଏହି ଭାଇଚାରାର ସମ୍ପର୍କକୁ ତିକ୍ତ କରିବାରେ ଏକ ପ୍ରମୁଖ ଭୂମିକା ନେଇଥିଲା ବର୍ତ୍ତମାନର ବିଜେଡିର କୁହାଳିଆ ସାଂସଦ ସସ୍ମିତ ପାତ୍ରଙ୍କ ପରିବାର ବୋଲି ଲମ୍ବା ସମୟ ଧରି ଅଭିଯୋଗ ହୋଇଆସିଛି। ଶାନ୍ତିପ୍ରିୟ କନ୍ଧମାଳର ଦୁଇ ବର୍ଗଙ୍କ ମଧ୍ୟରେ ନିଆଁ ଲଗାଇବା ପାଇଁ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ରଙ୍କ ପରିବାରରୁ ହୋଇଥିଲା ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଆସିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିବା ପାଇଁ ଚର୍ଚ୍ଚ ଓ ମାଓବାଦୀ ମଧ୍ୟରେ ଅସାଧୁ ମେଣ୍ଟ ପଛରେ ସସ୍ମିତଙ୍କ ସ୍ୱର୍ଗବାସୀ ବାପା ସ୍ୱରୂପାନନ୍ଦ ପାତ୍ରଙ୍କ ଭୂମିକା ଥିବା ନେଇ ତଦନ୍ତ କରୁଥିବା କମିଶନଙ୍କ ଆଗରେ ଅନେକ ବ୍ୟକ୍ତି ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି। ସସ୍ମିତଙ୍କ ପରିବାର ନାଁରେ କନ୍ଧମାଳରେ ଦଙ୍ଗା ସହ ବିଦେଶରୁ ଭାରତରେ ଦଙ୍ଗା ସୃଷ୍ଟି ପାଇଁ ଆସୁଥିବା ପ୍ରଚୁର ବିଦେଶୀ ଅର୍ଥର ସଂଗ୍ରହକାରୀ ଭାବେ ତାଙ୍କ ପରିବାରକୁ ଦାୟୀ କରାଯାଇଛି।
आउ एबे सुंदरगढ़ अंचल रे ख्रिस्टियन वोट को हातेवाई सस्मित पात्र जो ट्रैक पकाई थिले ताको पूरण करिवारे लागी छंती सुंदरगढ़ बीजेडी रो नेता तथा पूर्वतन सांसद दिलीप तिर्की विरोनपुर सर राउरकेला रु सस्मिता पुष्टि ओ भुवनेश्वर रु रोशन रथ प्रदीप्त महापात्र ओ कविता स्वाई का रिपोर्ट अर्गस न्यूज संख्या रे संख्या रे वोट देबो।